ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତ ତିତିରେଡ଼ି ବାଙ୍କ ବନ୍ଧ ବରଗଛ ମୂଳେ ଏକ ନବଜାତ ଶିଶୁଟି ମୃତ ଅବସ୍ଥାରେ ପଡ଼ିରହିଥିବା ଦେଖିବାକୁ ମିଳିଥିଲା। ଏହି ଶିଶୁର ମୃତ ଶରୀରକୁ କାଉ କୁକୁର ଝୁଣି କ୍ଷତାକ୍ତ କରିଥିବା ଭିଡ଼ିଓ ଏବଂ ଫଟୋରୁ ସ୍ପଷ୍ଟ ବାରି ହେଉଛି। କେଉଁ କାରଣରୁ ଶିଶୁ ପୁତ୍ରଟିକୁ ରାସ୍ତା କଡ଼ରେ କିଏ ଫୋପାଡ଼ି ଚାଲିଯାଇଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ କରିବା ସହ କୋଦଳା ଥାନାରେ 2/21 ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ଫାଣ୍ଡି ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ।